ମୋର ଏବେ 3ଟା ବେଳେ ରିଭ୍ୟୁ ମିଟିଂ ଥିଲା। କଲେକ୍ଟରଙ୍କୁ ଜଣେଇଲି ମେସେଜରେ, ଦେଖା ହେଇପାରିଲାନି। ମେସେଜରେ କଲେକ୍ଟର ମୋତେ ଏଇଠି ଆସିବା ପାଇଁ କହିଛନ୍ତି ରିପୋର୍ଟ। ସେ ଯେଉଁ ତାଙ୍କର ହେଡ଼୍ ଦିଦି ନା ହେଡ଼୍ ମିଷ୍ଟ୍ରେସ୍ ନା ତାଙ୍କର ଗାଇଡ଼ଲାଇନ୍ରେ ସେମାନେ ଝିଅ ପିଲା ଯେତେବେଳେ ହଠାତ୍ ଚମକିକି ଉଠିଯିବେ, ନହେଲେ ବି ଯାହା କରିକି ଉଠିଯିବେ, ସେମାନେ ଡାହାଣୀ ବୋଲିକି ଦୁଷାନ୍ତି। କିଏ ଝିଅ ପିଲା ଯଦି ଝାଡ଼ା ବି ଯିବ, ମେଡ଼ିକାଲ ନିଅନ୍ତି? ମେଡ଼ିକାଲ ନିଅନ୍ତି ନାହିଁ। ତ ସେଇଟା ହେଉଛି ଆମର ସବୁଠୁ ପ୍ରୋବ୍ଲେମ୍। ଆପଣଙ୍କ ପୁଅ ଖାଇତେ ନ ପାଇଲେ କ'ଣ କରେ? ହାଣ୍ଡିଆ ପିଏ ଆଜ୍ଞା, ଗାଁକୁ ବାହାରିକି ଯାଏ ହାଣ୍ଡିଆ। ଦିଦିକୁ ଜଣାଉନାହାନ୍ତି? ଦିଦିକୁ ଜଣେଇଛେ, ଜଣେଇ ସାରିଲା ପରେ ବି ସୁଦ୍ଧା ଆମକୁ କିଛି ରେସ୍ପନ୍ସିବୁଲ୍ ମିଳିନାହିଁ। ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅସାଧୁ ଶିକ୍ଷକ ସରକାରଙ୍କ ଆଖିରେ ଧୂଳି ଦେଇ ବିଦ୍ୟାଳୟକୁ ଆସୁଥିବା ଅର୍ଥକୁ ଲୁଟ୍ କରୁଛନ୍ତି। ତେବେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ସ୍ଲୋଗାନ ଦେଇ ସରକାର ମଧ୍ୟାହ୍ନ ଭୋଜନ ସହିତ ସ୍କୁଲ ପିଲାମାନଙ୍କ ପାଇଁ ଡ୍ରେସ୍, ଖେଳ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଉଥିଲେ ମଧ୍ୟ ଏଥିରେ ଅନିୟମିତତା ଦେଖାଦେଇଛି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ପଥର ନେଶା ନିକଟରେ ଥିବା ଆଦିବାସୀ ଉନ୍ନୟନ ଆଶ୍ରମ ସ୍କୁଲକୁ ସେଠାରେ ପାଠ ପଢୁଥିବା ପିଲା ଓ ଅଭିଭାବକମାନେ ଦିନ 2ଟା ପର୍ଯ୍ୟନ୍ତ ତାଲା ପକାଇ ଦେଇଥିଲେ। ପରେ ଜିଲ୍ଲାପାଳଙ୍କୁ ଏହି ଅଭିଯୋଗ କରିବା ପାଇଁ 5 କିଲୋମିଟର ବାଟ ଚାଲିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଅନୁଯାୟୀ ଏଠାରେ ପ୍ରଧାନ ଶିକ୍ଷୟିତ୍ରୀ ଥିବା ରଶ୍ମିତା ଜେନା ସେମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ତେଣୁ କିଛି ପିଲା ଭୋକ ସମ୍ଭାଳି ନପାରି ନିକଟସ୍ଥ ଗାଁକୁ ଯାଇ ହାଣ୍ଡିଆ ପିଉଛନ୍ତି। ଏଇ ପିଲାମାନଙ୍କୁ ବହୁତ ଧମକାଏ ଆଉ ଆମକୁ ଖାଇବା ପିଇବାରେ ବହୁତ ଇଏ ଅସୁବିଧା ଅଛି। ଆଉ ଏଇ ଛାତ୍ରାବାସରେ ପାଣି ଝରୁଛି। ପାଣି ଝରୁଛି, ଆଚ୍ଛା। ଆଉ ଏଇ ଭୋଗରେ ଆମେ ରହିକିନା ହାଣ୍ଡିଆ ପିଇତେ ଯାଉ। ସେହିପରି ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଗାଧୋଇବା ସାବୁନ ବଦଳରେ ଦିଆଯାଉଛି ସର୍ଫ ଏକ୍ସେଲ। ତେବେ ପିଲାମାନେ ଯଦି ଏହାର ପ୍ରତିବାଦ କରୁଛନ୍ତି, ତାହେଲେ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ନାଲି ଆଖି ଦେଖାଇ ଟିସି ଦେଇ ବିଦା କରିଦେବେ ବୋଲି ଧମକ ଦେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଅଭିଯୋଗ ଆସୁଛି ପିଲାମାନଙ୍କୁ ପିଲାମାନେ ଦେଉନାହାନ୍ତି। କାହିଁକିନା ଆମେ ସବୁ ଭଲରେ ଖାଇବାକୁ ପାଉନୁ। ଆମେ ଯେତେବେଳେ ଦିଦିକୁ କହିଲେ ଯେ ଆମେ ଚୁଡ଼ା ଖାଇବାନି, ସେତେବେଳେ ଦିଦି କହିଲେ ଯେ ତମ ବାପା ମାଆଙ୍କୁ କହିଦିଅ ମିକ୍ସଚର ଆଉ ମୁଢ଼ି ଆଣିଦେବେ। ଆଉ ଆମେ ବି କହିଲା ଦିଦିକୁ ଯେ ଆମର ବାପା ମାଆ ଯେ ସବୁ ସାବୁନ ତେଲ ବି ଆମକୁ ଆଣି ଦେଉଛନ୍ତି, ଆହୁରି ମୁଢ଼ି ମିକ୍ସଚର ଆଣିବେ, ସେଇଟା କେମିତି ହେଲେ? ଦିଦି ଆମକୁ ବହୁତ ଧମକେଇଲେ ଯେ ମୁଁ ତୁମମାନଙ୍କୁ ଟିସି ଦେଇ ବିଦା କରିବି, ସେଇଟା କହିଥିଲା। ସେଇ ପାଇଁ ଚାବି ମାରିଛ ନାଇଁ? ହଁ, ଆଉ ଚୋର ବି ଆସିବେ, ସେଇଟା ବି କହିବେ, ତମାନେ ହିଁ ସେମାନଙ୍କୁ ଡାକିଛ, ଆହୁରି ମୋତେ କାହିଁକି କହୁଛନ୍ତି, ସେମିତି କହିବେ। ସେପଟେ କେହି ପିଲାର ଦେହ ଅସୁସ୍ଥ ହେଲେ ସେମାନଙ୍କୁ ଡାକ୍ତରଖାନାକୁ ମଧ୍ୟ ନିଆଯାଏ ନାହିଁ, ବରଂ ଓଲଟି ସେମାନଙ୍କୁ କୁହନ୍ତି ତୁମେମାନେ ଆଦିବାସୀ ଲୋକ, ତେଣୁ ତୁମକୁ ଡାହାଣୀ ଲାଗିଛି, ଗୁଣିଆ ପାଖକୁ ଯାଅ, ଡାକ୍ତର ତୁମ ପାଇଁ ନୁହେଁ। ଏହିପରି ବିଭିନ୍ନ ପ୍ରକାର ଅଭିଯୋଗ ଓ ନିର୍ଯାତନା ସହି ନପାରି ଶେଷରେ ଆଜି ଛାତ୍ରଛାତ୍ରୀମାନେ ସ୍କୁଲରୁ ବାହାରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାଧ୍ୟ ହୋଇ ପାଦ କାଢ଼ିଥିଲେ। ପରେ ଏହି ଘଟଣା ସମ୍ପର୍କରେ ପ୍ରଶାସନ ଜାଣିପାରି ଛାତ୍ରଛାତ୍ରୀମାନଙ୍କୁ ବାଟରୁ ବୁଝାଇ ସ୍କୁଲକୁ ଫେରାଇ ନେଇଥିଲେ। ତେଣୁ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ଜନସାଧାରଣଙ୍କ ଭିତରେ ଜୋର ଦାବି ଧରିଥିବା ବେଳେ ଏହି ଘଟଣାକୁ ପ୍ରଶାସନ କେତେ ଗୁରୁତ୍ୱର ସହ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଏଠି ଚାବି ମାରିଛନ୍ ପିଲାମାନେ, ଯେହେତୁ ହଇରାଣ କରୁଛନ୍ତି ହେଡ୍ ଦିଦି ରଶ୍ମିତା ଜେନା। ଆଗରୁ ବି ଆମେ ଗାଁ ଲୋକ ଏବଂ କିଛି SMC member ମାନେ ଲେଖିକି ଦେଇଥିଲୁ ଜିଲ୍ଲା ପର୍ଯ୍ୟନ୍ତ, ତେବେ ବି ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି। ତାପରେ ଡିଡବ୍ଲ୍ୟୁକୁ ବି ଦିଆହେଇଛି। ତାପରେ ପିଲାମାନେ ଏବେ ରୋଷେଇ କରୁଛନ୍ତି, ପିଆଜ ମାତ୍ର 4ଟା, ରସୁଣ 3ଟା, ଏତିକିରେ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି। ତେବେ ବି ତାଙ୍କର ପେଟ ପୁରୁନି, ସେମାନେ ଲାଷ୍ଟ ମୋମେଣ୍ଟରେ ହାଣ୍ଡିଆ ପିଇକି ଚଳୁଛନ୍ତି। କୋଉ ପିଲାମାନେ ହାଣ୍ଡିଆ ପିଅନ୍ତି? ହଁ, ପିଲାମାନେ ଯାଇକି ଗାଁରେ ହାଣ୍ଡିଆ। ଆମେ ପଚାରିଲୁ କାହିଁକି ବାବୁ ହାଣ୍ଡିଆ ପିଉଛନ୍ତି? କହିଲେ ଆମକୁ ଖାଇତେ ଠିକ ଭାବରେ ଦେଉନାହାନ୍ତି ହେଡ୍। କିଏ ଦିଦିଙ୍କ ନାଁ କ'ଣ? ରଶ୍ମିତା ଜେନା। ନାଇଁ, ଶୁଣନ୍ତୁ, ଆଶ୍ରମ ସ୍କୁଲରେ ଖାଇବାକୁ ପାଉନାହାନ୍ତି ଯେଉଁ ଜିନିଷ, ସେଇଟା ତ ଆପଣଙ୍କ ପାଖରୁ ମୁଁ ଶୁଣୁଛି, କିଏ ବି କେବେ କହିନାହାନ୍ତି ମୋତେ। କିମ୍ବା ମୋର ବ୍ଲକରେ ଜଣେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛନ୍ତି, ଯେଉଁ ମାନସୀ ମଶାନ୍ତ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ବି ମୋତେ କେବେ କହିନାହାନ୍ତି କି ଏମିତି ସମସ୍ୟା ହେଉଛି, କିମ୍ବା ସେଠିକାର ହେଡ଼ମାଷ୍ଟର ବି ମୋତେ କେବେ କହିନାହାନ୍ତି କି ଏମିତି ସମସ୍ୟା ହେଉଛି। କିମ୍ବା କୌଣସି ଅଭିଭାବକ ବା ପିଲା କେହି ବି କହିନାହାନ୍ତି। ଯେତେବେଳେ କି ଆମେ ସୋମବାର ଦିନ, ପ୍ରତି ସୋମବାର ଆମେ ଏଠି ଅଭିଯୋଗ ଶୁଣାଣି କରୁଛୁ, ଆଣ୍ଡ ଅନ୍ୟ ଦିନ ବି ଯିଏ ଲୋକ ଆସିଲେ ଆମେ ଆଗେ ଲୋକଙ୍କୁ ଭେଟୁଛୁ। ଏବେ ତ ଦେଖୁଛନ୍ତି ମୋର ମିଟିଂ ଅଛି, କିନ୍ତୁ ମୁଁ ଲୋକଙ୍କୁ ଆଗେ ଦେଖା କରିବାକୁ ପସନ୍ଦ କଲି, ତାପରେ ମୁଁ ଯିବି ମିଟିଂ। ଆଗେ ଲୋକଙ୍କ କଥା ବୁଝିବାର ଅଛି। ତ ଯେତେବେଳେ ଆସିଛି କଥା, ସେଠି ଇନକ୍ୱାରି କରିବା, ତଦନ୍ତ କରିବା। ଆକ୍ଚୁଆଲି ଯଦି ଘଟଣା ସତ୍ୟ ହେଇଥିବ, ଯିଏ ବି ଟିଚର ସେଥିପାଇଁ ଯାଇଥିବେ ବା ଯିଏ ବି ଅଫିସିଆଲ ସେଥିପାଇଁ ତାଙ୍କ ଦାୟିତ୍ୱ ଥିବ କିନ୍ତୁ କରିନଥିବେ, ତ ସେଇଟାକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା, କ'ଣ ସେ ଦାୟିତ୍ୱରେ ଥାଇ କାହିଁକି କଲେ ନାହିଁ। ଆଣ୍ଡ ମୁଁ ବି କାଲି ଯିବି ଟିକେ ସ୍କୁଲକୁ ଆଣ୍ଡ ଦେଖିଦେବି ଆକ୍ଚୁଆଲି ଘଟଣାଟା, ମୁଁ ପର୍ସନାଲ ଦେଖିବି। ଯେହେତୁ ଆମର ଏଇଟା ଷ୍ଟୁଡେଣ୍ଟମାନଙ୍କ କଥା ଅଛି, ତ ଏଇଟା ବହୁତ ସିରିୟସ୍ ଜିନିଷ ଅଛି। ମୁଁ ଯାଇକି ଟିକେ ଦେଖିବି ଏବଂ କ'ଣ କରାଯାଇପାରିବ, ଯିଏ ବି ଦାୟିତ୍ୱରେ ଅବହେଳା କରିଥିବ ତା ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବି, ଆଣ୍ଡ ଆମ ଲେଭେଲରେ ଯାହା କରିବା ଆମେ କରିବା। ମୋର ଏବେ 3ଟା ବେଳେ ରିଭ୍ୟୁ ମିଟିଂ ଥିଲା। କଲେକ୍ଟରଙ୍କୁ ଜଣେଇଲି ମେସେଜରେ, ଦେଖା ହେଇପାରିଲାନି। ମେସେଜରେ କଲେକ୍ଟର ମୋତେ ଏଇଠି ଆସିବା ପାଇଁ କହିଛନ୍ତି। ରିପୋର୍ଟ ବିନା ରିପୋର୍ଟରେ କଲେକ୍ଟର ମୋତେ ଛାଡ଼ିଦେବେ? ହେଲା ରିପୋର୍ଟ ହବ ମାସେ କାହିଁକି? ଇନକ୍ୱାରି କରିବା। ଇନକ୍ୱାରି ଯେଉଁ ମାଧ୍ୟମରେ ହେବା କଥା କରିକି ରିପୋର୍ଟ କଲେକ୍ଟରଙ୍କୁ। କିନ୍ତୁ ଏବେ ଆମେ ହେଡ଼ମିଷ୍ଟ୍ରେସ୍ ପାହାଡ଼ି ହେଡ଼ମାଷ୍ଟର ଏବେଠୁ ଦାୟିତ୍ୱ ରହିବେ। ହେଲା, ଆପଣଙ୍କ ଟିଚର ବି ଅଭାବ ଅଛି। ଆମେ ନୂଆ ଟିଚର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ଖୁବ୍ ଶୀଘ୍ର ଆମେ ସେଠି ଆପଣ ଯେଉଁ ଭ୍ୟାକେନ୍ସି ଅଛି, ଯେଉଁ ଖାଲି ଅଛି ଟିଚର ପୋଷ୍ଟ ପୂରଣ କରିବୁ। ଆପଣମାନେ ଯାହାଫଳରେ ଭଲ ଭାବରେ ପଢ଼ିପାରିବେ। ଖାଇବା ପିଇବା ବିଷୟରେ ଡବ୍ଲ୍ୟୁ ଦେଖିବେ। হঠাৎ ᱞᱟᱹᱭ ᱦᱚᱴᱟᱛ ᱢᱟᱱᱮ ᱪᱟᱹᱵᱤ ᱠᱟᱛᱮ ᱱᱤᱧ ᱞᱟᱹᱭ ᱠᱚ ᱟᱨᱮ ᱢᱟ ᱠᱚᱢ ᱥᱮ ᱠᱚᱢ ᱢᱟᱲᱟᱝ ᱦᱤᱞᱳᱜ ᱨᱮᱜᱮ ᱞᱟᱹᱭ ᱠᱮᱭᱟ᱾ ᱢᱤᱫ ᱵᱟᱨ ᱦᱚᱲ ᱟᱞᱮ ᱮᱞᱟᱣ ᱥᱟᱨ ᱜᱤᱫᱽᱨᱟᱹ ᱞᱮ ᱡᱩᱛ ᱠᱮ ᱠᱚᱣᱟ ᱥᱮ᱾ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।